ଓମ୍ ସାଇରାମ, ଜୟ ଜଗନ୍ନାଥ। ଆମେ କୁଆଡ଼େ ସକାଳୁ ବାହାରୁଛୁ, ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପୁଅ କେମିତି ପୁରା ଆଗରେ ସିଟ୍ରେ ପୁରା ଗୋଡ଼କୁ ପୁରା ପକେଇଛି ଡୋର୍ ଉପରେ। ଝିଅ ବି ଏଠି ଶୋଇଛି। ଦୁଇ ଜଣ ଯାକ ପୁରା ନିଦରେ ଶୋଇଛନ୍ତି। ସକାଳୁ ଜଲ୍ଦି ଉଠି ଯାଇଛନ୍ତି ତ ସେଥିପାଇଁ। ତାପରେ ସିଏ ଝିଅ ଉଠି ସାରିଲା ପରେ ଗାଡ଼ିରେ ଗୀତ ଲଗା ହେଇଛି ତ ତାର ନାଚ ଷ୍ଟାର୍ଟ ହେଇଗଲା। ଯେଉଁଠି ଗୀତ ଲାଗିଲା, ତାର ନାଚ ଷ୍ଟାର୍ଟ ହେବାଟା ଥୟ। ତାପରେ ଆମେ ରାସ୍ତାରେ ଆସିବା ବେଳେ ପାହାଳ ପଡ଼େ ତ ପାହାଳରୁ ଟିକେ ମିଠା ନେଇକି ଯାଉଛୁ। ଆଉ କେଉଁମାନେ ପାହାଳରୁ ମିଠା ନିଅନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆମେ ସମସ୍ତେ ସକାଳୁ ବାହାରି ଆସିଥିଲୁ, କେହି ଟିଫିନ୍ ବି କରିନଥିଲୁ, ତ ସେମାନେ ସମସ୍ତେ ଟିଫିନ୍ କରୁଛନ୍ତି। ମୁଁ ରାସ୍ତାରେ ଆସିଲା ବେଳେ ଜଣକୁ ଦେଖିଲି, ଜଣେ ହେଲମେଟ୍ ଲଗେଇଥିବାର ଯେ ସେ କାଚ ପଟୁ କେମିତି ହେଲମେଟ୍ଟା ଲଗା ହେଇଛି, ତ ମୁଁ ଟିକେ ଭିଡ଼ିଓ କରିଦେଲି। ସେମାନେ ତ ସମସ୍ତେ ଜଳଖିଆ କରିଦେଇଥିଲେ ଟିଫିନ୍, ତ ମୁଁ କରିନଥିଲି। ମୁଁ ମୋର ଟିକେ ଆସିଲେ କଟକ ଭୁବନେଶ୍ୱର ତ ମୁଁ ଦହିବରା ଖାଏ। ତାପରେ ଦହିବରା ଖାଇକି ତାପରେ ଭଉଣୀ ଘରକୁ ଗଲୁ। ଭଉଣୀ ଘରେ ଯାଇକି ଟିକେ ଆଇସ୍କ୍ରିମ୍ ଖାଉଛୁ। ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ଭଉଣୀ ଲସି କରିଥିଲା। ଖରାରେ ତ ଲସି ପିଇବା ହିଁ ଭଲ ନା, ତ ସିଏ ଲସି ବନେଇଥିଲା, ଆମେ ପିଇଲୁ। ଜଲ୍ଦି ଜଲ୍ଦିରେ ଲଞ୍ଚ କରୁଛୁ, କାହିଁକି ନା ଆମେ ପୁଣି ରିଟର୍ଣ୍ଣ କରିବୁ ପାରାଦ୍ୱୀପ। ତ ଗୋଟେ କାମ ପାଇଁ ଆମେ ଖୋର୍ଦ୍ଧା ଆସିଥିଲୁ, ତ ଖୋର୍ଦ୍ଧାରେ କାମ ସରିଲା, ତ ଭଉଣୀ ଆଉ ପୁଅକୁ ନେଇକି ଆମେ